ଦକ୍ଷିଣ ପୂର୍ବ ରେଲୱେ ମହାପ୍ରବନ୍ଧକ ସଞ୍ଜୟ ମିଶ୍ରାଙ୍କ ରାଉରକେଲା ଗସ୍ତ ଅବସରରେ ବିଜେପିର ଏକ ପ୍ରତିନିଧି ମଣ୍ଡଳ ତାଙ୍କୁ ସାକ୍ଷାତ କରି ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ରେଳ ଷ୍ଟେସନ ନିକଟରେ ଉଚ୍ଛେଦ ହେବାକୁ ଥିବା ଉଠା ବ୍ୟବସାୟୀଙ୍କୁ ଥଇଥାନ, ବୟସ୍କ ଲୋକଙ୍କ ପାଇଁ ଷ୍ଟେସନରେ ବ୍ୟାଟେରୀ ଚାଳିତ ଗାଡ଼ିର ବ୍ୟବସ୍ଥା, ବନ୍ଧମୁଣ୍ଡାରେ ଆଲୋକୀକରଣ, ଷ୍ଟେସନ ଷ୍ଟାଣ୍ଡରେ ଯାନ ରଖିବା ଗେଟ୍ କମ୍ କରିବା ଆଦି ଦାବି କରିଥିଲେ। ଏହି ପ୍ରତିନିଧି ମଣ୍ଡଳରେ ଅମିତାଭ ସାମଲ, ରଞ୍ଜିତ ନାୟକ, ପ୍ରକାଶ ପାଶ୍ୱାନ ପ୍ରମୁଖ ସାମିଲ ଥିଲେ। ରାଉରକେଲା ଷ୍ଟେସନକୁ ପାନପୋଷ ମଧ୍ୟରେ ହେବାକୁ ଥିବା ତୃତୀୟ ରେଳପଥର ସମ୍ପ୍ରସାରଣ ଲାଗି କାମ ଆରମ୍ଭ ହୋଇଯାଇଛି। ଏହା 18 ମାସ ମଧ୍ୟରେ ସରିବ। ଏଥିପାଇଁ ଉଚ୍ଛେଦ ହେବାକୁ ଥିବା ବସ୍ତି ବାସିନ୍ଦାଙ୍କର ଥଇଥାନ ରାଜ୍ୟ ସରକାରଙ୍କ ଦାୟିତ୍ୱ ବୋଲି ରେଲୱେ ମହାପ୍ରବନ୍ଧକ ସଞ୍ଜୟ ମିଶ୍ରା କହିଥିଲେ। ଶ୍ରୀ ମିଶ୍ରାଙ୍କର ସହ ଚକ୍ରଧରପୁର ମଣ୍ଡଳର ଡିଆର୍ଏମ୍ ଏବଂ ରେଳବାଇର ଅନ୍ୟ ବରିଷ୍ଠ ଅଧିକାରୀ ମଧ୍ୟ ଗସ୍ତରେ ସାମିଲ ଥିଲେ। गाड़ियाँ डिटेन होती है तो उसके लिए ऑलरेडी हम लोग उसको कार्य कर रहे हैं और कुछ इंक्रोचमेंट है, उनको वहाँ से जितना हमारी अभी ज़रूरत है थर्ड लाइन बनाने के लिए, उतना इंक्रोचमेंट हटाने हटाने का हम लोग ऑलरेडी प्रयत्न में हैं। और राज्य सरकार ने कुछ और इस तरह के जो भी रिहेबिलिटेशन का कार्य है, ये राज्य सरकार के देख रेख में होता है और इस तरह के अगर उनको डिस्प्लेस करना है तो राज्य सरकार का दायित्व है कि उनको वहाँ से हटाएं। सर, केंद्र और राज्य तो अभी बराबर है, लेकिन एक लोकल एडमिनिस्ट्रेशन एंटी एक रेलवे को चिट्ठी लिखी है डीआरएम साहब को कि भाई, 800 घर का पैसा जमा करें तो हम छुट्टी की बात करेंगे। उस नहीं पे नहीं, वो गलत है। जिन्होंने भी लिखा है, उनको उसका हो सकता है कि संज्ञान में नहीं होगा और उसको भी हम लोग देखेंगे और इस तरह का मेरे नॉलेज में कुछ इस तरह का लेटर नहीं है कि उसको रेलवे हटाए उसको, जो भी है। सर, ये कब तक काम पूरा हो जाएगा? नहीं, कार्य चल रहा है और हम उम्मीद करते हैं, क्योंकि ये पानपोष से राउरकेला थोड़ा डिफ़िकल्ट सेक्शन भी है, वहाँ काफ़ी कटिंग भी है, मिट्टी भी काटनी होगी, तो करीब 12 से 18 महीने लाइन बनाने में लगेगा। सर, पानपोष में अंडरपास बन रहा है, उसको सीधा करने के लिए बोला जा रहा है, रेलवे की ज़मीन है, उस पर रेलवे का क्या कदम होगा? नहीं, हम लोग एग्जामिन कर लेंगे और अंडरपास सीधा ही बनना चाहिए। अगर इस तरह का कुछ होगा तो बिल्कुल उसको हम लोग ठीक करेंगे। ठीक है, thank. ଆମର ଦାବି ଥିଲା ତ ସବାର ପ୍ରଥମେ କି ଆମର ଯେଉଁ ଦୋକାନ ଗୁଡ଼ା ଆପଣ ଦେଖିଛନ୍ତି, ରେଲୱେ ଷ୍ଟେସନ ସାମ୍ନାରେ ଅଛନ୍ତି, ସେମାନେ ଆଜି 30-40 ବର୍ଷ ହେଲାଣି ତାଙ୍କ ଘର ଦିଆହେଇନି, ଭରଣ ପୋଷଣ କରାହେଉଛି। ତ ସେଇଥିପାଇଁ ତାଙ୍କ ଯଦି ଅସୁବିଧା ହେବ ତ ସେମାନେ ଯିବେ କୁଆଡ଼େ? ତ ସେଇଥିପାଇଁ ଆମ ଦିଲ୍ଲୀପ ଭାଇଙ୍କ ନିର୍ଦ୍ଦେଶରେ ଆମେ ସମସ୍ତେ ଆସିଥିଲୁ। ଆଉ ସିଏ ଆଜି ପ୍ରତିଶ୍ରୁତି ବି ଦେଇକି ଯାଇଛନ୍ତି, ଜିଏମ୍ ପ୍ରତିଶ୍ରୁତି ବି ଦେଇକି ଯାଇଛନ୍ତି, ଯେତେ ଜଲ୍ଦି ହେବ ତାକୁ ରିହାବିଲିଟେସନ୍ କେମିତି କରାଯିବ ସେଟା ପାଇଁ ବି ଆମେ ବିଚାର କରିବେ ବୋଲି କହି ଯାଇଛନ୍ତି। କେତେ ଦୋକାନୀ ଅଛି ସବୁ ପ୍ରାୟ? ପାଖାପାଖି 40 ପାଖାପାଖି ଦୋକାନୀ ଅଛନ୍ତି। ତ ସେ ତାଙ୍କର ଅଲରେଡ଼ି ଲିଷ୍ଟ ବି ତାଙ୍କୁ ଦିଆହେଇଛି। ଆଉ ଆମର ଆପଣ ଜାଣିଥିବେ, ଦିଲ୍ଲୀପ ଭାଇ ସବୁବେଳେ ଲୋକଙ୍କ କେମିତି ସୁବିଧା ହେଇପାରିବ ତାପରେ କରିଛନ୍ତି ବି। ଆଉ ଏବେ ବି ଆମେ ବି ଦିଲ୍ଲୀପ ଭାଇଙ୍କ ନେତୃତ୍ୱରେ ରଞ୍ଜିତ ଭାଇ, ଆମେ, ପ୍ରକାଶ, ଅଙ୍କୁଶ, ଆମେ ସବୁ ଆସିଥିଲୁ। ତ ସେଇଠି ତାଙ୍କ ସହ ଜିଏମ୍କୁ ଭେଟ ବି କରାଗଲା। ଆଉ ସାରା ଯେଉଁ ଆହୁରି ବି ପ୍ରୋବ୍ଲେମ୍ସ ଅଛି ରେଲୱେର, ଚାହେ ବଣ୍ଡାମୁଣ୍ଡାର ହଉ କି ପାନପୋଷ ରେଲୱେ ଷ୍ଟେସନର ହଉ, ସାରା ପ୍ରୋବ୍ଲେମ୍ ବି ଆମେ ଜଣେଇଛୁ ତାଙ୍କୁ। କ'ଣ ଆଶା ଲାଗୁଛି କେବେ ସୁଦ୍ଧା? ନିଶ୍ଚିନ୍ତ ଭାବରେ ହେବ। ଆଉ ତାକୁ ଗୋଟେ ଜିନିଷ ଆମେ ଖାଲି କହିବୁ ବି କି ଯେତେ ଜଲ୍ଦି ହେଇପାରିବ କି ଆମେ କିଛି ବି ଅସୁବିଧା ହେଲେ ସେ ମାନ୍ୟବର ଆମର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ଭାଇ ବି କହିଛନ୍ତି, ଉପରୁ କଥାବାର୍ତ୍ତା ବି ହେଇଛି, ସେ କରିବେ ନିଶ୍ଚିନ୍ତ। Thank you. ରେ ଲଗାଉଛନ୍ତି, ତାଙ୍କୁ ଏବେ ବର୍ଷା ଦିନ, ତାଙ୍କୁ କିଛି ସମୟ ଦିଆଯାଉ। ତାପରେ ଆପଣଙ୍କୁ ଯଦି କିଛି ଜାଗା ଅଛି, ତାକୁ ସେଇ ଜାଗାରେ ରିହାବିଲିଟେସନ୍ କରାଯାଉ। କୁଆଡ଼େ ଯିବେ? ବହୁତ ବର୍ଷ, 30-40 ବର୍ଷ ସେମାନେ ଲଗେଇଲେଣି। ତ ସେ ସାର୍ କହିଲେ କି ଠିକ୍ ଅଛି, ସେଟା ଆମେ ଦେଖିଦେବୁ ବୋଲି। ତ ବର୍ତ୍ତମାନ ଦେଖନ୍ତୁ, ଆର୍ଏମ୍ସି ତାଙ୍କୁ କୋଅପରେଟ୍ କରୁନି, ରେଲୱେ କୋଅପରେଟ୍ କରୁନି। ଯଦି ସେମାନେ ଇଆଡ଼େ ସିଆଡ଼େ ହେଇଗଲେ ତାଙ୍କୁ ଘର ପରିବାର ଚାଲିବା କଷ୍ଟ ହେବ। ତ ଆ ଉପରେ ପୁରା ଜୋର ଲଗେଇକିରି ଆପଣ ଲଢ଼ିବେ ନା ଛାଡ଼ିବେ? ନାଇଁ, ଲଢ଼ିବୁ। ଜିଏମ୍ ସାର୍ ନିଜେ କହିଲେ କି ଆମେ ସେଟା ଦେଖିଦେବୁ। ତେଣୁ ଯଦି ଆଉ କିଛି ଅସୁବିଧା ହୁଏ, ତାହେଲେ ଦିଲ୍ଲୀପ ଭାଇ ବି କହିଛନ୍ତି, ମୁଁ ସେଟା କୋଅର୍ଡ଼ିନେଟ୍ କରିକି କଥାବାର୍ତ୍ତା ହେବି, ତୁମେ ଖାଲି ଭେଟ କରିଦିଅ, ବାକି କ'ଣ ହେଉଛି ମୋତେ କହିଲେ ମୁଁ ସେଇ ଲାଇନ୍ରେ କଥାବାର୍ତ୍ତା ହେବି ବୋଲି କହିଲେ ଦିଲ୍ଲୀପ ଭାଇ। କ'ଣ ଆଶା, କ'ଣ ଲାଗୁଛି? ଆମେ ଚାହୁଁଛୁ କି ଦିଲ୍ଲୀପ ଭାଇ ସମସ୍ତଙ୍କୁ ବସାଇବା ପାଇଁ ନିଷ୍ପତ୍ତି ନେବେ। Thank you. 30-40 ବର୍ଷ ହେଲାଣି, ବାପା ହେରିକା ଦୋକାନ କରିଥିଲେ, ତାପରେ ଆମେ କରିଛୁ। ଦେଖନ୍ତୁ, ବର୍ତ୍ତମାନ କ'ଣ ଅସୁବିଧା ହେଲା? ଅସୁବିଧା ହେଇଛି, ଏଇଠି ଡିଆର୍ଏମ୍ ଆସିଥିଲେ, କହିଲେ ଏଇଠି ଦୋକାନ ହଟେଇବା ପାଇଁ। ଆଉ କିଛି ଆଉ ଆମକୁ ସୁବିଧା ନାହିଁ କୌଣସି ପ୍ରକାର। ମ୍ୟୁନିସିପାଲିଟି ବାଲା ବି କିଛି ସାଥ ଦେଲେନି। ତେଣୁ ଆମ ପରିବାର କେମିତି ଚଳିବ ବର୍ତ୍ତମାନ? ତ ବର୍ତ୍ତମାନ ଜିଏମ୍ କ'ଣ କହିଲେ? ଜିଏମ୍ କହିଲେ, ଆଶ୍ୱାସନା ଦେଲେ ଯେ ହଁ, କିଛି ଗୋଟେ ବାଟ କରିବେ ବୋଲି କହିଲେ। ଦିଲ୍ଲୀପ ବାବୁ ଅଛନ୍ତି, ସାହାଯ୍ୟ କରିବେ ବୋଲି କହିଛନ୍ତି। ଆଉ କେତେଟା ଦୋକାନ, ପୁରା ଦୋକାନ କେତେଟା ଅଛି? ଆମର ହେବ 35ରୁ 40 ଭିତରେ ଦୋକାନ। ତ ବର୍ତ୍ତମାନ 3 ଦିନ ହେଲା ଦୋକାନ ବନ୍ଦ ଥିଲା। ଆଜ୍ଞା। 3 ଦିନ ଘର ଦ୍ୱାର ଚାଲିବା ପାଇଁ ବି କଷ୍ଟ ହେଇଛି। ବହୁତ କଷ୍ଟ। ବର୍ତ୍ତମାନ ଦୋକାନ ଖୋଲିବା ପାଇଁ ଆଶ୍ୱାସନ ଦେଲେ। ଆଜ୍ଞା। ତ କ'ଣ ତମେ କ'ଣ କହିବା ପାଇଁ ଚାହୁଁଛ? ନାଇଁ, ଆମେ ବହୁତ ଖୁସି ଅଛୁ। ଆଉ ଆମର କିଛି ତ ଆଶ୍ୱାସନା ମିଳିଲା ଆମକୁ। କାଲିଠାରୁ ଆମେ ଦୋକାନ ଖୋଲିବୁ।